ବାଇବେଲରେ ସଂଖ୍ୟାର ଅର୍ଥ ଶୂନ୍ୟ ଶୂନ୍ୟ ଯୀଶୁ ନିଜକୁ ଶୂନ୍ୟ କଲେ ଫିଲିପିୟ 2:7 ଏକ ଏକତା ପ୍ରାଥମିକତା ସାର୍ବଭୌମତ୍ୱ ଐଶ୍ୱରିକ ପରିପୂର୍ଣ୍ଣତା ପିତା ପରମେଶ୍ୱର ପ୍ରଥମ ବ୍ୟକ୍ତି ଇହାବେ ଦୁଇ ନମ୍ବର ଭିନ୍ନ ବିଭାଜନ ଜ୍ୟୋତି ଓ ଅନ୍ଧକାର ତ୍ରୈକ୍ୟ ପରମେଶ୍ୱରଙ୍କର ଦ୍ୱିତୀୟ ବ୍ୟକ୍ତି ଯୀଶୁଖ୍ରୀଷ୍ଟ ତିନି ସଂଖ୍ୟା ବିଶୁଦ୍ଧ ସଂଖ୍ୟା ଯାହା ସତ୍ୟ କଠିନ ପଦାର୍ଥିକ ପରିପୂର୍ଣ୍ଣ ଉପଯୁକ୍ତ ଓ ମୂଲ୍ୟବାନ ତ୍ରୈକ୍ୟ ପରମେଶ୍ୱର ପିତା ପୁତ୍ର ଓ ପବିତ୍ର ଆତ୍ମା ଚାରି ସଂଖ୍ୟା ପରମେଶ୍ୱରଙ୍କର ସୃଷ୍ଟି ପୃଥିବୀ ବିଶ୍ୱ ଚାରି ଋତୁ ଚାରି ଦିଗ ଚାରି ପବନ ଇତ୍ୟାଦି ପାଞ୍ଚ ସଂଖ୍ୟା ପରମେଶ୍ୱରଙ୍କର ଅନୁଗ୍ରହ ଓ ଶକ୍ତି ଛଅ ସଂଖ୍ୟା ମନୁଷ୍ୟ ଷଷ୍ଠ ଦିନ ଶୁକ୍ରବାର ଷଷ୍ଠ ଦିନର ସୃଷ୍ଟି ମନୁଷ୍ୟ ପରମେଶ୍ୱରଙ୍କର ବିଦ୍ରୋହୀ 666 ସଂଖ୍ୟା ପ୍ରକାଶିତ 13:18 ସାତ ସଂଖ୍ୟା ଦ୍ୱିତୀୟ ବିଶୁଦ୍ଧ ସଂଖ୍ୟା ପ୍ରଥମ ବିଶୁଦ୍ଧ 3 ବିଶୁଦ୍ଧତା ଓ ପରିପୂର୍ଣ୍ଣତା ଐଶ୍ୱରିକ ବିଶୁଦ୍ଧତା ପବିତ୍ର ଆତ୍ମା ଆଠ ସଂଖ୍ୟା ମୁକ୍ତି ପୁନର୍ଜନ୍ମ ପୁନରୁତ୍ଥାନ ପୁନଃ ଉତ୍ପାଦନ ଯୀଶୁ ଅଷ୍ଟମ ଦିନରେ ଉଠନ୍ତି ଅଷ୍ଟମ ଦିନରେ ସୁନ୍ନତ ନବମ ସଂଖ୍ୟା ଐଶ୍ୱରିକ ବିଚାର ଦଶମ ତୃତୀୟ ବିଶୁଦ୍ଧ ସଂଖ୍ୟା ପ୍ରଥମ 3 ଦ୍ୱିତୀୟ 7 ଓ ତୃତୀୟ 10 ବିଶୁଦ୍ଧ ସଂଖ୍ୟା ଐଶ୍ୱରିକ ଆଦେଶର ଶୁଦ୍ଧତା 10 ଆଜ୍ଞା ସଂଖ୍ୟା 11 ବିଶୃଙ୍ଖଳା ଅଶାନ୍ତି ଅଶୁଦ୍ଧ ଅନାଗ୍ରତା ଦ୍ୱାଦଶ ସଂଖ୍ୟା ଚତୁର୍ଥ ବିଶୁଦ୍ଧ ସଂଖ୍ୟା 3, 7, 10 ଓ 12 ଏହି ଚାରୋଟି ବିଶୁଦ୍ଧ ସଂଖ୍ୟା ଐଶ୍ୱରିକ ଶାସନ ସିନାଇ ବିଧାନ 12 ଜାତି ବା 12 ଗୋଷ୍ଠୀ ମଣ୍ଡଳୀ 12 ପ୍ରେରିତମାନଙ୍କ ଦ୍ୱାରା ଗଠିତ ସଂଖ୍ୟା 13 ଗଣ୍ଡଗୋଳ ବିଦ୍ରୋହ ଅବିଶ୍ୱାସ ପାପ ଭ୍ରଷ୍ଟାଚାର ଆଦି ଗ୍ରନ୍ଥ 14:4, 17:25 14 ସଂଖ୍ୟା 7ର ଦ୍ୱିଗୁଣ ଦ୍ୱିଗୁଣ ଆଶୀର୍ବାଦ ଓ ଐଶ୍ୱରିକ ଶୁଦ୍ଧତା 40 ସଂଖ୍ୟା ପରୀକ୍ଷା ଓ ପବିତ୍ରୀକରଣ 40 ଦିନ ଜଳପ୍ଲାବନ ସିନାଇରେ 40 ଦିନ ଯୀଶୁଙ୍କର 40 ଦିନ ପରୀକ୍ଷା ଓ ପ୍ରଲୋଭନ 50 ସଂଖ୍ୟା ଐଶ୍ୱରିକ ମୁକ୍ତି ଓ କରୁଣା 50 ବର୍ଷ ଜୁବିଲି ପୁନରୁତ୍ଥାନରୁ ପେଣ୍ଟେକୋଷ୍ଟ ପର୍ଯ୍ୟନ୍ତ 50 ଦିନ 70 ସଂଖ୍ୟା ଐଶ୍ୱରିକ ବିଶୁଦ୍ଧତା ଐଶ୍ୱରିକ ଆଦେଶ 10:12 ଐଶ୍ୱରିକ ଯୋଜନା 70 ଦେଶ ଆଦି ଗ୍ରନ୍ଥ 10 ଯାକବ ପରିବାରର 70 ପୁରୁଷ ଇଜିପ୍ତରେ ବାସ କରିବା ପାଇଁ ଗଲେ 70 ବୟୋଜ୍ୟେଷ୍ଠ ବ୍ୟକ୍ତି ଓ 70 ଜଣ ଯୀଶୁଙ୍କର ଶିଷ୍ୟ ଏହିପରି ଏହି ସଂଖ୍ୟାର ଅର୍ଥ ଆଉ ମାନ୍ୟତା ବାଇବେଲରେ ଦିଆଯାଇଅଛି ଆପଣମାନେ ଅନେକ ସଂଖ୍ୟାଗୁଡ଼ାକ ପାଇବେ କିନ୍ତୁ ଏହି କେତୋଟି ସଂଖ୍ୟାଗୁଡ଼ାକ ଦ୍ୱାରା ଆମେମାନେ ତାହାର ଅର୍ଥଗୁଡ଼ାକ ବୁଝିବା ପାଇଁ ଚେଷ୍ଟା କରିଥାଉ ଈଶ୍ୱରଙ୍କ ଅନୁସାରେ ଧନ୍ୟବାଦ।